ବର୍ତ୍ତମାନ ଆମ ସହିତ ଅଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିର ସୁପରଷ୍ଟାର, ଯାକ ହସରେ ଦର୍ଶକମାନେ ମତୁଆଲା ହୁଅନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ, ଯାହାଙ୍କ ପରିଚୟ ମୋ ମୁହଁରେ ଦେବାଟା ଠିକ୍ ହେବନି, ସେ ତାଙ୍କ ମୁହଁରେ ତାଙ୍କ ପରିଚୟ ଦେବେ। ବାସ୍। ଆସନ୍ତା ଯାତ୍ରା ଋତୁରେ କେଉଁ ପାର୍ଟିରେ ସେ ଅଛନ୍ତି, କ'ଣ କ'ଣ ଯାତ୍ରା ଚାଲିଛି, ସେ ବିଷୟରେ କିଛି କହିବେ। ନମସ୍କାର, ଜୟ ଜଗନ୍ନାଥ। ସିଏ ତ ପରିଚୟ ଦେଲାଣି, ବାଧ୍ୟ ହେଇ ମୁଁ ପରିଚୟ ଦେଉଛି। ଆଉ କ'ଣ କରିବି? ମୁଁ ହେଉଛି ଦୟାନିଧି, ଆପଣମାନଙ୍କର ଦୟାର ପାତ୍ର। ମୁଁ ହେଉଛି ଦୟା, ଆପଣମାନଙ୍କ ଆଶୀର୍ବାଦର ପାତ୍ର। ତ ମୁଁ ଆସନ୍ତା ଯାତ୍ରା ଋତୁରେ 2024-25 ପାଇଁ, ମାନେ ନେକ୍ସଟ ଇୟର୍ ଯେଉଁଟାକୁ କହନ୍ତି, ମୁଁ ଯାତ୍ରା ଶ୍ରୀ ବିଶ୍ୱ ଦରବାରକୁ ଯାଉଛି। ଆଉ ସେଠି ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ପୂର୍ଣ୍ଣ ମାତ୍ରାରେ ଅଛି, ଏ ବିଶ୍ୱାସ, ଏ ଭରସା ମୋର ଅଛି। ଆଉ ସେଠି ଗୋଟେ ନୂଆ ପ୍ରକାର ଖେଳଟେ ହେବ ବୋଲି ମୁଁ ଆଶା ରଖିଛି ଏବଂ ଆପଣ ଆଶୀର୍ବାଦ ମଧ୍ୟ ଦିଅନ୍ତୁ। ନିଶ୍ଚିତ ନୂଆ ଖେଳ ହେବ, ନୂଆ କଥା ହେବ, ନୂଆ ଷ୍ଟାଇଲ୍ର ହେବ, ପ୍ରେଜେଣ୍ଟେସନ୍ର ଷ୍ଟାଇଲ୍ଟା ଅଲଗା ହେବ, ଏ ବିଶ୍ୱାସ ଅଛି। ଆପଣମାନେ ମୋତେ ଟିକେ ଆଶୀର୍ବାଦ କରନ୍ତୁ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ନେକ୍ସଟ ଇୟର୍। ଏ ବର୍ଷ ଯେଉଁ ଯାତ୍ରାରେ ଅଛନ୍ତି ଆପଣ, ଅପରା ସୂର୍ଯ୍ୟ ମନ୍ଦିର, ସେ ଯାତ୍ରାର ଗୋଟେ ସୁନ୍ଦର ନାଟକ ଯାହା ହେଇଛି, ତାର ଗୋଟେ ସୁନ୍ଦର ସଂଳାପ ଆପଣଙ୍କ ମୁହଁରୁ କୁହନ୍ତୁ। ସୁନ୍ଦର ସଂଳାପ, ସୁନ୍ଦର ନାଟକ କେଉଁଟା? ଆପଣ ସିରିୟସ୍ ଶୁଣିବାକୁ ଚାହୁଁଛନ୍ତି ନା ଦୁଃଖ ଶୁଣିବାକୁ ଚାହୁଁଛନ୍ତି ନା କ'ଣ ଶୁଣିବାକୁ ଚାହୁଁଛନ୍ତି? ଯେଉଁଟା ଦର୍ଶକ ମନକୁ ଛୁଇଁବ, ସେଇ ସଂଳାପଟା। ଦର୍ଶକମାନେ ସ୍ପେଶାଲି ମୋତେ ଟିକେ କମେଡ଼ିରେ ଦେଖିବାକୁ ଭଲ ପାଆନ୍ତି। ତେଣୁ ସେଥିପାଇଁ ଦର୍ଶକମାନଙ୍କ ପାଇଁ ପଦିଏ ଦେଇଦେବି, ଜଷ୍ଟ ଖାଲି ଛୁଙ୍କ ଟିକେ, ଆଉ ବେଶୀ କହିପାରିବିନି। ବର୍ତ୍ତମାନ ସମୟ ହେଲାଣି ଘରକୁ ଯିବାର ସମୟ, ସକାଳର ବର୍ତ୍ତମାନ ଆରମ୍ଭ। ତେଣୁ ଆମେ ଘରକୁ ଯିବୁ। ଛୋଟିଆ ଡାଇଲଗ୍ଟିଏ ଦେଉଛି, ପଜ୍ ମାରିଦେ ଟିକେ।